ନମସ୍କାର। ଗତ 3 ଦିନ ତଳେ ଭୁବନେଶ୍ୱରର ଗୋଟେ VIP ଏରିଆରେ ରିଜର୍ଭ ପୋଲିସ ଲାଇନ୍ ପାଖରେ ମଧ୍ୟରାତ୍ରିରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ମଦ୍ୟପାନ କରିକିରି ଜଣେ କାମରୁ ଫେରୁଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କ ଉପରେ ଖଣ୍ଡା ଇତ୍ୟାଦି ମରଣାସ୍ତ୍ରରେ ଆକ୍ରମଣ କଲେ, ଏଇଟା ବିଜୁ ଜନତା ଦଳ ଶାସନର ମାଆକୁ ସମ୍ମାନ, ମହିଳା ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଭୁବନେଶ୍ୱର ଉପରେ ଏ ଘଟଣା ଘଟିପାରୁଛି, ତାହେଲେ ଓଡ଼ିଶାର ଅନ୍ୟ ଅଞ୍ଚଳ କଥା ଆମେ ଭଲ ଭାବରେ ଜାଣିପାରୁଥିବା। ପୋଲିସ ବି ତା'ର ନିଜ ସୁରକ୍ଷା କରିବାରେ ଅକ୍ଷମ ହୋଇଛି। ଦୁର୍ବୃତ୍ତମାନେ, ଅପରାଧୀମାନଙ୍କର ମନୋବଳ ଏତେ ବଢ଼ିଯାଇଛି, ଏତେ ବେପରୁଆ ସେମାନେ ହୋଇଯାଇଛନ୍ତି ଯେ ବର୍ଦ୍ଦି ପିନ୍ଧିଥିବା ପୋଲିସ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆଉ ପୋଲିସ ମଧ୍ୟ କେବଳ VIP ପ୍ରୋଟେକ୍ସନରେ ମାତିବା ହେତୁ ସେମାନେ ଆଉ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବାର ପରିସ୍ଥିତିରେ ନାହାନ୍ତି। ଯେଉଁ କଥା ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ JP ନଡ୍ଡାଜୀ କହିକି ଗଲେ କନ୍ଧମାଳ ଏବଂ ଚିଲିକାରେ, ଯେ ସର୍ବାଧିକ ପୋଲିସ ଉପରେ ଆକ୍ରମଣ ହେଉଥିବା ଜାଗା ହେଉଛି ଓଡ଼ିଶା ଏବଂ ପୋଲିସ ନିଜର ସୁରକ୍ଷା ଏଇଠି କରିପାରୁନି, ସାଧାରଣ ଜନତାଙ୍କର କ'ଣ କରିବ। ବଡ଼ କଥା ହେଲା, ଏଇଠି ଯେଉଁଭଳି ଭାବରେ DCP ମଧ୍ୟ ଆସିକିରି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ ଗୋଟେ କଥା କହୁଛନ୍ତି ଯେ ଏଇଟା ପ୍ରି ପ୍ଲାଣ୍ଡ କନ୍ସ୍ପିରେସି ନୁହେଁ, ଏଇଟା ଗୋଟେ ଫ୍ରିକ୍ ଇନ୍ସିଡେଣ୍ଟ, ୱାନ୍ ଅଫ୍ ଇନ୍ସିଡେଣ୍ଟ ଘଟିଗଲା, ସେମାନେ ହାବିଚୁଆଲ ଅପରାଧୀ ନୁହନ୍ତି। ମୋତେ ଲାଗୁଛି ଯେ ଏଇଟା ଅପରାଧୀଙ୍କର ମନୋବଳକୁ ବଢ଼ଉଛି ଏବଂ ତାଙ୍କ ନିଜ ସବ୍ ଇନ୍ସପେକ୍ଟର ଯିଏ ପୀଡ଼ିତା କହୁଛନ୍ତି ଖଣ୍ଡା ବୁଲିଲା, କିନ୍ତୁ DCP କହୁଛନ୍ତି ନାହିଁ ସେମିତି କିଛି ଆମେ ପ୍ରମାଣ ପାଇନାହୁଁ। ତା'ମାନେ ନିଜ ପୋଲିସ ବାହିନୀର କଥାକୁ ଖଣ୍ଡନ କରିକିରି ଅପରାଧୀମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁକି ଇଏ ଯେଉଁ କଥା DCP କହିଲେ, ଏଇଟା କେଉଁଠି ନା କେଉଁଠି ପ୍ରଶାସନର ଅପାରଗତାକୁ ଲୁଚାଇବା ପାଇଁକି, ଘଣ୍ଟ ଘୋଡ଼େଇବା ପାଇଁକି ଏ ଷଡ଼ଯନ୍ତ୍ର ସେ ରଚିଛନ୍ତି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କ'ଣ ଏଇଥିପାଇଁକି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳାମାନଙ୍କର ଭୋଟ ପାଇଲେ ଆମେ ଆହୁରି 100 ବର୍ଷ ଶାସନ କରିବୁ? 100 ବର୍ଷ ଆହୁରି ଶାସନ କରିକିରି ଆପଣ ଏମିତି ମହିଳାଙ୍କ ଉପରେ ଅତ୍ୟାଚାର କରିଚାଲିଥିବେ? ମହିଳା SI ଯେଉଁଠି ସୁରକ୍ଷିତ ନାହାନ୍ତି ସେଠି ଆପଣ କେଉଁ ଶାସନ କଥା କହୁଛନ୍ତି? କାହିଁକି ଚାହୁଁଛନ୍ତି ଆପଣ ଆହୁରି 100 ବର୍ଷ ଶାସନ କରିବେ ବୋଲି? ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।